ନମସ୍କାର, ଆଜି ଫେବୃଆରୀ ମାସ 5 ତାରିଖ ବୁଧବାର। ଆଜିର ସୁବିଚାର, ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ଯଦି ଜୀବନର ଆଧାର ହଜିଯିବ ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ବି ତାହାର କିଛି ବି ମାନେ ନାହିଁ ଯଦି ମଣିଷ ପାଖରେ ଶାନ୍ତି ନାହିଁ। ସମସ୍ତ ରକ୍ତରେ ନଥାଏ ସମ୍ପର୍କ, ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ ନିଜ ରକ୍ତ ବି ପର ହୋଇଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରିନଥାନ୍ତି, ସାଥ କ'ଣ ଦେବେ? କାହାଠାରୁ ଅଧିକ ଆଶା କର ନାହିଁ, ଯାହା ସହିତ ବେଶୀ ଜଡ଼ିତ ରହିଥାଅ ସିଏ ହିଁ ଗଭୀର କ୍ଷତ ଦେଇଥାଏ। ଗର୍ବ ଅହଙ୍କାର ଯେଉଁ ନର କରେ ଭାଉ ଧନ ସମ୍ପତ୍ତିର, ସେହି ବ୍ୟକ୍ତି ସମ୍ମାନ ଧୂଳିସାତ ହୁଏ, ନିଜ ଲୋକ କରେ ପର। ନିରବତା ଏମିତି ଏକ ଅସ୍ତ୍ର ଯାହା ସମସ୍ତ ଦୂରତାକୁ ଧୈର୍ଯ୍ୟରେ ପରିଣତ କରିଥାଏ, ସମସ୍ତ ପ୍ରକାର ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇଥାଏ। ଯେଉଁ ବ୍ୟକ୍ତି କଷ୍ଟ ଆଉ ସଂଘର୍ଷର ପ୍ରକୃତ କଷ୍ଟକୁ ହୃଦୟଙ୍ଗମ କରିଥାଏ, ସେ କେବେ ହେଲେ ଅନ୍ୟର କଷ୍ଟ ଆଉ ସଂଘର୍ଷକୁ ପରିହାସ କରିପାରେ ନାହିଁ। ବର୍ତ୍ତମାନ ସମାଜରେ ଚେଞ୍ଜ ନ ଆସିବାର ମୁଖ୍ୟ କଜ୍ ହେଲା ଗରିବର ସାହସ ନାହିଁ, ମଧ୍ୟବିତ୍ତର ଟାଇମ୍ ନାହିଁ, ଆଉ ଧନୀର ନେସେସେରୀ ନାହିଁ। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।